ભક્ત જુક્તિ ભક્તિ દ્વારા ભગવાન નું વચ કરે છે. અન્ય માને અનેક પ્રકાર નું સાધન પ્રણાલી કો ભગવાન મંગલ મધ્ય છે માને છેલ કે વચ કરું પાલન છે ના અસેવ સાધુ માન મહિમા અધિક ભાવરે દેખાય એવમ અમર રૂપ કો જાની પા ને ભાગવત ના સનાતન ગોસ્વામી પાદ ભાગવત જે કથા તે લેખિતમ છે તે સાધુ માનવ મન આવી ભાગવત ગ્રંથ ભાગવત ભક્ત ભાગવત ભાગવત કહીએ લોકે હેરા કરંતી કિંતુ ભાગવત હોતી ભાષ્યોયમ બ્રહ્મસૂત્રાણામ ભારતાર્થ વિનિર્ણય ગાયત્રી છંદરૂપોષુ વેદાર્થ પરિપૂર્ણ ભાગવત શ્રીમદ ભાગવત વ્યાસદેવ સાક્ષાત ભગવાન સેહિ રચના કરુછંતિ ભાગવત કાહિંકી રચના કરુછંતિ જે કળିଯୁଗ ର ଜୀବମାନେ ସମସ୍ତେ ଅତ୍ୟନ୍ତ ମନ୍ଦ ବୁଦ୍ଧି ବିଶିଷ୍ଟ ମେଧାହୀନ ଆରୋଗ୍ୟହୀନ ଏବଂ ଅତି ଚଞ୍ଚଳ ସ୍ୱଭାବ ପରମାୟୁ କମ୍ ନାନା ପ୍ରକାର ଉପଦ୍ରବ ଜଡ଼ିତ ସୁତରାଂ ଏଇ ଏଇ ମାନବ ଜାତିର ମଙ୍ଗଳ କାମନା କରି ସେ ଯାହା ପ୍ରଥମେ ବେଦାନ୍ତ ସୂତ୍ର ପ୍ରମାଣ କରିଥିଲେ ସେଇ ସୂତ୍ରର ଭାଷ୍ୟ ସ୍ୱରୂପ ଶ୍ରୀମଦ ଭାଗବତ ଏବେ ଆମେ ଆମର ଏହି ଦେଶରେ ଚାରିଟି ସମ୍ପ୍ରଦାୟର କଥା ଶୁଣୁ ଏ ବୈଷ୍ଣବ ସମ୍ପ୍ରଦାୟ ଆଉ ଗୋଟିଏ ସମ୍ପ୍ରଦାୟ ଏକ ହେଉଛନ୍ତି ଅଦ୍ୱୈତବାଦୀ ଅଦ୍ୱୈତବାଦୀ ମୂଳ ଆଚାର୍ଯ୍ୟ ହେଉଛନ୍ତି ଶଙ୍କରାଚାର୍ଯ୍ୟ ଏହି ବେଦାନ୍ତର ଭାଷ୍ୟ ସେ ଲେଖିଛନ୍ତି ତା ନାମ ଶାରୀରିକ ଭାଷ୍ୟ ଶାରୀରିକ ଭାଷ୍ୟ ଏବଂ ତାର ପରେ ୟାର ଯେ ଶ୍ରୀ ଭାଷ୍ୟ ଲେଖିଛନ୍ତି ରାମାନୁଜାଚାର୍ଯ୍ୟ ପୂର୍ଣ୍ଣ ପ୍ରଜ୍ଞ ଭାଷ୍ୟ ଲେଖିଛନ୍ତି ମଧ୍ୱାଚାର୍ଯ୍ୟ ନିମ୍ବାର୍କ ବିଷ୍ଣୁ ଜ୍ଞାନୀ ଏମାନେ ମଧ୍ୟ ଭାଷ୍ୟ ଲେଖି ଆସିଛନ୍ତି ଏବଂ ଶେଷରେ ବୈଦେବ ବିଦ୍ୟାଭୂଷଣ ଉତ୍କଳ ଦେଶରେ ଯାହାଙ୍କର ଆବିର୍ଭାବ ଯେ ଓଡ଼ିଆ ସେ ବେଦାନ୍ତ ଭାଷ୍ୟ ସୂତ୍ର ଭାଷ୍ୟ ଲେଖିଛନ୍ତି ସେଇ ଭାଷ୍ୟର ନାମ ହେଉଛି ଗୋବିନ୍ଦ ଭାଷ୍ୟ ତ ଏଇ ସମସ୍ତ ଭାଷ୍ୟକର୍ତ୍ତା ମାନେ କେବଳ ଭଗବତ ତତ୍ତ୍ୱ ଯାହାକୁ ପରମାତ୍ମା କହନ୍ତି କି ଭଗବାନ କହନ୍ତି ବା ବ୍ରହ୍ମ କରନ୍ତି ବା ଈଶ୍ୱର କହନ୍ତି ତାର ତତ୍ତ୍ୱ ଏବଂ ତାର ଯେ ଆଶ୍ରିତ ତତ୍ତ୍ୱ ଏବଂ ପାଇବାର ପଦ୍ଧତି ସେଇ ତତ୍ତ୍ୱ ସେଥିରେ ଲେଖାଅଛି. ଏଇଠି ସମସ୍ତ ଆଚାର୍ଯ୍ୟ ନିଜ ନିଜର ମତ ସ୍ଥାପନ କରିବାକୁ ଯାଇ ସେମାନେ ବିଭିନ୍ନ ପ୍ରକାର ଭାଷ୍ୟ ପ୍ରମାଣ କରିଯାଇଛନ୍ତି. ଏହି ସମସ୍ତ ଭାଷ୍ୟରେ ପରସ୍ପରର ମତଭେଦ ରହିଛି. ସୁତରାଂ ଯିଏ ସୂତ୍ରକର୍ତ୍ତା ବ୍ୟାସଦେବ ସେ ନିଜେ ନିଜର ସୂତ୍ର ବ୍ୟାଖ୍ୟା ଲେଖି ସୁତରାଂ ଏଇ ଯେ ଭାଷ୍ୟ ଯାହାକୁ ଶ୍ରୀମଦ୍ ଭାଗବତ କୁହାଯାଏ ଭାଷ୍ୟୟମ୍ ବ୍ରହ୍ମସୂତ୍ରାଣାମ୍ ଅୟମ୍ ଭାଷ୍ୟ ତାର ଭାଷ୍ୟ ବେଦାନ୍ତ ସୂତ୍ରର ଭାଷ୍ୟ ବ୍ରହ୍ମସୂତ୍ରର ଭାଷ୍ୟ ଏକୁ ଶ୍ରୀମଦ୍ ଭାଗବତ ଏ କେବଳ ପୁରାଣ ବିଶେଷ ମନେ କରିବା ଖବର ଯେ ପୁରାଣ ମଧ୍ୟ ପଞ୍ଚମ ବେଦ ଉଚ୍ଚତି ପୁରାଣ ମଧ୍ୟ ବେଦ ପୁରାଣ ମାନେ ଯାହା ପୂରଣ କରନ୍ତି ଯାହା ଅପୂରଣ ଥାଏ ବେଦାନ୍ତ ଆଲୋଚନାରେ ତାକୁ ପୂରଣ କରନ୍ତି ପୁରାଣ ସେଇ ପୁରାଣ ଶ୍ରୀମଦ୍ ଭାବେ ଏହି ଭାଗବତ କେବଳ ଯତ ବୈଷ୍ଣବାନାମ୍ ପ୍ରିୟମ୍ ଯତ୍ ପାରମହଂସ ମେକ ମମଳମ୍ ଜ୍ଞାନମ୍ ପରମ ଦୀୟତି ଯତ୍ର ବିରାଗ ଭକ୍ତି ସହିତ
નૈષ્કર્મ્યમ આવિષ્કૃતમ તત્ર્વણ ચપટમ વિચારણ પરો ભક્ત્યા વિમુચ્યન્ તાકુ જદી આમે શુણીમા આમે સાધુ મુખરુ તાર વ્યાખ્યા શ્રવણ કરવા এবং তার পদ্ধতিকে অবলম্বন করিবা তাহলে আমি ভক্তি মার্গকে আশ্রয় করিবার পাব। কাহিঁকি না ভগবত গীতারে কহুছন্তি ভক্তাহম এক যা দুরায়ুধ, মুঁ কেবল ভক্তি দ্বারা হি গ্রহণ কর আজীবন, লোকে মতে জানিপারবে কেবল ভক্তি দ্বারা। সেই ভক্তি কণ? সেই ভক্তি হচ্ছে ভগবানকর চরণরে আত্মসমর্পণ করি ভগবানকর সেবা কর। নিজে সেবক এবং তার সেবকর যে কৃত্য সেবা, এইটি ভজধাত সেবা, সেবা করিবা। আমি সব জীব, আমি ভগবানকর দাস, জীবন স্বরূপ হয়ে কৃষ্ণ নিত্য দাস, আমি কৃষ্ণঙ্কর দাস। আমার স্বরূপ হচ্ছি এই নাম রয়েছে মন্ত্র নম ভগবতী বাসুদেব মন্ত্র মন্ত্র নামি সেই বাসুদেব সাক্ষাৎ রূপ ধারণ করছি। আজ কম দরকার দুর্গ বলাগা মোর কিছু দরকার, মুঁ তো আসছিলি ମୋ ବାପର ସିଂହାସନ ପାଇବା ଲାଗି, ଏବେ ମୋର ଗୋଟେ ସାକ୍ଷାତ ମଣି ସ୍ୱରୂପ ମୋର ଲାଭ ହେବ। ଆଉ ସାମାନ୍ୟ ପଥର ଖଣ୍ଡ କାଞ୍ଚ ଖଣ୍ଡ କାହିଁକି ତନା ମିଳିଛି ତପସୀ ତୁଟହମ କମ୍ ପ୍ରାପ୍ତବାନ ଦେବ ମୁନିନ୍ଦ୍ର କୁଶମ କାଥମ ବିଚେନ ମାନେ ଦିବ୍ୟ ରତ୍ନମ କାମେ କୃତା ଗୋତି ବରମ ନୁଲା ମୁଁ କୃତା ଧରିମ ବର ମାଗୁ ନା ମୁଁ କୃତା ଧରି ଏ ମୋର ରାଜ ସିଂହାସନ ବଡ ନୁହେଁ। ତଥାପି କୃଷ୍ଣ କହିଲେ ହଁ, ତାର ମଧ୍ୟ ତୁମର ବାପା ଅଛନ୍ତି ରେଟୁଷି ମହାପୁର ଦେଇଦେବେ 36,000 ବର୍ଷ ରାଜ। ତାପରେ ତୁମକୁ ଧ୍ରୁବ ଲୋକ ଦେଇଯିବି, ତୁମର ଲୋକ ତୁମ ନାଁରେ ଗୋଟେ ଲୋକ ବୈକୁଣ୍ଠ ନିକଟରେ ଦେଇଯିବି। ଏବେ ମଧ୍ୟ ଧ୍ରୁବ ଅଛୁ ଧ୍ରୁବ।